ଲଗାଣ ବର୍ଷାରେ ଭାଙ୍ଗିଲା ଚାଳ ଘର, କାନ୍ଥ ପଡ଼ି ଦୁଇ ଗୁରୁତର, ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ। ସୁବର୍ଣ୍ଣପୁର ପୌର ପରିଷଦ ୱାର୍ଡ ନମ୍ବର 2ର କଳିଙ୍ଗନଗରରେ ଘଟିଛି ଏହିଭଳି ଅଘଟଣ। ଅଭିଯୋଗ ଅନୁସାରେ ଗତକାଲି ରାତିରେ କଳିଙ୍ଗନଗରର ବାବୁଲି ଟୁଡ଼ୁଙ୍କ ପରିବାର ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ହଠାତ୍ ମାଟିକାନ୍ଥ ଭୁଶୁଡ଼ି ଯାଇଥିଲା, ଫଳରେ ମାଟି ତଳେ ଚାପି ହୋଇ ବାବୁଲିଙ୍କ ସ୍ତ୍ରୀ ଶାନ୍ତି ଓ ତାଙ୍କ ଝିଅ ମୌସୁମୀ ଗୁରୁତର ଆହତ ହୋଇଛନ୍ତି। ଶାନ୍ତିଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୌସୁମୀଙ୍କ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଉଭୟଙ୍କୁ ପ୍ରଥମେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ଏକ ବଖରା କଚ୍ଚା ଘରେ 5ଟି ପ୍ରାଣୀ କୁଟୁମ୍ବ ରହୁଥିବା ବେଳେ ଘରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଏବେ ପରିବାର ବେସାହାରା ହୋଇପଡ଼ିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲେ ହେଁ ପୌର ପ୍ରଶାସନର ଅବହେଳା ଯୋଗୁଁ ତାହା ହୋଇପାରିନାହିଁ। ଏଣୁ ଏହି ପରିବାରକୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହ ସମସ୍ତ ସରକାରୀ ସହାୟତା ବ୍ୟବସ୍ଥା କରାଯିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘର ଦୁଆର ଭାଙ୍ଗ ବୋଲି କରି କହୁଛନ୍, ଘର ଦୁଆର ଭାଙ୍ଗିଲେ ପଇସା ଜଲ୍ଦି ପକାବାର ନାଇଁ କି, ଝୁପୁଡ଼ି ବନ ବୋଲି କରି ଆପଣ କହୁଛନ୍। ଝୁପୁଡ଼ି ଲୋକେ ବନେ ବନେ କରି ଅଛନ୍, ମାଟିର ଝୁପୁଡ଼ି ମାନେ ବନେଇଛନ୍ ଅଛନ୍, ପଇସା ବି ଜଲ୍ଦି ପକାବାର ନାଇଁ କି। ଚେୟାରମ୍ୟାନ୍ ନିକେ ବି ଗନୁ ଆମେ ଭାଇ, ଚେୟାରମ୍ୟାନ୍ ନିକେ ବି ଗନୁ, ମ୍ୟୁନିସିପାଲିଟି ଅଫିସ୍କେ ବି ଗନୁ, ଆର୍ ସୁବିଧା ନାଇଁ କର୍ବାର, ପଇସା ବି ଜଲ୍ଦି ନାଇଁ ପକାବାର୍ ବେଲେ ଘର ମାନେ ନୁହେଁ ତିଆରି ହେବାର ତାଲି। ଘର ମାନେ କାହାର ଅଧା ହେଇଛେ, କାହାର ଛତ ପଡ଼ିଛେ, କାହାର ଛତ ନାଇଁ ପଡ଼ବାର୍ କି। ବାହାନିଆ ବର୍ଷାତି ଝୁପୁଡ଼ି ମାରି ମାରିକରି ଅଛନ୍, ଝୁପୁଡ଼ି ମାରିକି ଅଛନ୍, ମା ଝିଅ ଜୁଡ଼େ ଘରରେ ଶୋଇଥିଲେ ସେ ଝୁପୁଡ଼ିରେ, ସେ ମାଟି ପଡ଼ିଯାଇଛେ କାନ୍ଥିରେ, ସେ କାନ୍ଥି ପଡ଼ିଯାଇଛେ ତାଙ୍କର ଦିହେଁ ଯେ ପୁରା ତାପି ହେଇଯାଇଥିଲା, ପିଲାମାନେ ସାହାଯ୍ୟ କରିକରି ତାହାକୁ ଘିଚିଛନ୍। ତାଙ୍କର ଅସୁବିଧା ହେଇଛେ, ତାଙ୍କର ମୁଡ଼ ବି ଫାଟି ଯାଇଛେ, ଜଣେ ଗୁଡ଼ ବି ଭାଙ୍ଗି ଯାଇଛି, ଆର୍ ଗୋଟେ ଛୁଆର ପୁରା ମୁହଁ କୁଚକୁଚା ହେଇକରି ତାଙ୍କର ପଞ୍ଜରା ବି ଭାଙ୍ଗି ଯାଇଛି ବେଲେ କିଛି ସାହାଯ୍ୟ ବି ନାଇଁ କର୍ବାର୍ କି। କେନ୍ତା ହେଇଛେ ବୋଲିକରି ମ୍ୟୁନିସିପାଲିଟି ତାଙ୍କର ଘରକେ ବି ଆଜ୍ଞା ଦେଖି ନେଇ ଆବାର୍ କି, ବେଲେ ଆମର କଲିଗନଗରର କାଣା ସୁବିଧା କରିଛନ୍। ରାତି 10 ବାଜିଥିଲା, ଆଉ ଘରଟା କାନ୍ଥଟା ପଡ଼ିଗଲା, ସେନେ ଦୁଇ ଜଣ ଥିଲେ, ମୋର ମା ଆର୍ ମୋର ଭଉଣୀ। ଯଦି ରାତି ବହୁତ ଅଧିକା ହେଇଯାଇଥିତା କିମ୍ବା ବର୍ଷା ହଉଥିତା ବୋଲି ପ୍ରାୟତଃ କେହି ନାଇଁ ଶୁଣିଥିତେ ନା, କି ପଡ଼ାର କେହି ବି ନାଇଁ ଆସିଥିତେ। ପ୍ରାୟ କମ୍ ଟାଇମ୍ ହେଇଥିଲା, 10 ବାଜିଥିଲା ବୋଲି ସମସ୍ତେ ଶୁଣିଲେ, ଆର୍ ଆସିଲେ, ଆର୍ ସଡନ୍ କାଢ଼ିଲେ, ସଡନ୍ କାଢ଼ିଲେ ବୋଲି ବହୁତ କିଛି ନାଇଁ ହେ। ଆର୍ ଯଦି ବେଶୀ ଲେଟ୍ ହେଇଯାଇଥିତା ବୋଲେ ବି ଦୁଇ ଜଣଙ୍କର ଜୀବନ ପଳେଇ ଯାଇଥିତା। ଜଣଙ୍କର ଗୋଡ଼ ଭାଙ୍ଗିଛି, ମୋର ମାଆର ଗୋଡ଼ ଭାଙ୍ଗିଛି, ମୋର ବୋନିର ତାଙ୍କର ତାର 3ଟା ପଞ୍ଜରା ଭାଙ୍ଗି ଯାଇଛି। ତ ଏତିକି ଅନୁରୋଧ ଯେ ମ୍ୟୁନିସିପାଲିଟି ହଉ ଅବା କଲେକ୍ଟର ସମସ୍ତଙ୍କୁ, ସରକାରଙ୍କୁ ଏତିକି ମୋର ଅନୁରୋଧ ଯେ କିଛି ଗୋଟେ ହେଲ୍ପ କରୁନ୍। ଆର୍ ମୋର ଦାବି ହେଲା ଯେ ବର୍ଷା ପାଣି, ଏତିକିଟି ପରିବାର ରହୁଛୁ କିମ୍ବା ବର୍ଷା ପାଣି ନାଇଁ ଯିବାର, ବର୍ଷା ପାଣି ଆମର ଘର ଆର୍ ଜଣଙ୍କର ଘର, ଆଜି ଆମର ଘର ଭାଙ୍ଗିଲା, ଆମର ଘର ପାଖେ ଆର୍ ଜଣଙ୍କର ଘର ଭାଙ୍ଗି ଯିବା ଯଦି ହେନ୍ତା ପାଣି ରହିବା ବୋଇଲେ। ତ ଗୋଟେ ଆମକୁ ଥରେ ନାଇଁ, ଦୁଇ ଥର ନାଇଁ, 3-4 ଥର ଗଲେନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତଙ୍କ ନିକେ ଗଲେନ, କାଉନସିଲର ନିକେ ବି ଗଲେନ, ଡ୍ରେଣ୍ଟ ଏବେ ବୋଲୁଛନ୍, ହଁ ହେବା ହେବା ଦେଖିକି ଗଲେନ, ଦେଖିକି ଗଲେନ, ହଁ ହେବା ହେବା ବୋଲୁଛନ୍, କିନ୍ତୁ ସେଟା ସୁବିଧା ନାଇଁ କର୍ବାର୍। ଆଉ ରହିଲା ଭୋଟ ସମୟରେ, ଭୋଟ ସମୟରେ ଭୋଟ ସମୟରେ ଆସୁଛନ୍, କହୁଛନ୍ ଏଇଟା କରିଦେମୁ, ସେଟା କରିଦେମୁ, ସେଟା କରିଦେମୁ, ଭୋଟ ଦିଅ, ଭୋଟ ଦେଇ ସାରିଲା, ଭୋଟ ଦେଇ ସାରିଲା ପରେ, ଭୋଟ ଦେଇ ସାରିଲା ପରେ ସେମାନେ ଶୁଣବାର ନାଇଁ କି କିଛି ନାହିଁ। ଆମର ପଡ଼ାର କାଉନସିଲର ଯିଏ ଅଛନ୍, ୱାର୍ଡ ମେମ୍ବର ଯିଏ ଅଛନ୍, ସେ ତାଙ୍କୁ ବି କୁହାହେଇଥିଲା କି ଆମକୁ ଡ୍ରେନ୍ଟେ ଦିଆ ହଉ, ଡ୍ରେନ୍ର ସୁବିଧା କର, ସେ କହିଲେ ହଁ ଦେମୁ, ତାପରେ କାଇଛେ ଦେଖା ନାହିଁ କି କିଛି ନାହିଁ ବୋଲେ ଡ୍ରେନ୍ ନାଇଁ ଦେଲେ ଆଜି ଆମର ଘର ଭାଙ୍ଗିଲା, ଆମର ଘର ପାଖେ ଆର୍ ଜଣଙ୍କର ଘର ଅଛେ, କାଲିକେ ଯଦି ଭାଙ୍ଗିଯିବା ବୋଲେ ହେନ୍ତା ତ ସମସ୍ତେ ଝୁପଡ଼ ମାରିକରି ଅଛନ୍, ଝୁପଡ଼ ମାରିକରି ଡ୍ରେନ୍ଟେ ବହୁତ ଜଲ୍ଦି ଦିଏ।